ବାଲେଶ୍ୱର ଖବରତର ଗ୍ରୁପ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଶିକ୍ଷା କେନ୍ଦ୍ର ଅନନ୍ତପୁର ପରିସରରେ ଶିକ୍ଷକ ବିକାଶ ପ୍ରଶିକ୍ଷଣ ଶିବିର ଏକ ଦିବସୀୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପ୍ରଧାନ ଆଚାର୍ଯ୍ୟ ଅନନ୍ତ କୁମାର ପାତ୍ର ଶିବାଧିକାରୀ ଭାବେ ଯୋଗ ଦେଇଥିଲେ ଏବଂ ସାରସ୍ୱତ ମହାବିଦ୍ୟାଳୟର ଅନନ୍ତପୁର ବିଜ୍ଞାନ ବିଭାଗର ଗଣିତ ଅଧ୍ୟାପକ କ୍ଷିତିଶ ଚନ୍ଦ୍ର ଜେନା ଶିବିରର ପ୍ରମୁଖ ଭାବେ ଯୋଗଦାନ କରି ବିଭିନ୍ନ ଶୈଳୀର ପାଠ୍ୟଦାନ ସମ୍ବନ୍ଧରେ ଗୁରୁଜୀ ଗୁରୁମାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। 1998 ମସିହାଠାରୁ ଅନୁଷ୍ଠିତ ଏହି ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଡାକ୍ତର ଇଞ୍ଜିନିୟର ଇତ୍ୟାଦି ବୃତ୍ତି ଧାରଣ କରିଛନ୍ତି। ଶିବିରରେ 21 ଜଣ ଗୁରୁଜୀ ଗୁରୁମା ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ତାଲିମ ନେଉଥିଲେ। ଶିବପ୍ରସାଦ ବେହେରା, ମମତା ରାଣୀ ବିଶ୍ୱାଳ, ସୁଧାଂଶୁ ମହାନ୍ତି, ସ୍ୱପ୍ନାରାଣୀ ବିଶ୍ୱାଳ, ସୁକାନ୍ତି ପଣ୍ଡା, ମନୋରଞ୍ଜନ ବିଶ୍ୱାଳ ଇତ୍ୟାଦି ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଶ୍ରୀ ଶିବପ୍ରସାଦ ବେହେରା ଏ ଅନୁଷ୍ଠାନର 10 ବର୍ଷ ଧରି ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଛି। କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ହେଉଛି ଏକ ଦିନିକିଆ ଶିକ୍ଷକ ପ୍ରଶିକ୍ଷଣ ଶିବିର। ତ ଏହି ଶିବିରରେ ଶିକ୍ଷକମାନଙ୍କର ଯେଉଁ ଭୂମିକା ଏ ସମାଜ ପ୍ରତି ଯାହା ରହିବା ଦରକାର ତାହା ହିଁ ଏହି କାର୍ଯ୍ୟକ୍ରମ ମୁଁ ଶିକ୍ଷା କରିବି ବୋଲି ଆଶା କରୁଛି। ମୁଁ ମମତା ରାଣୀ ବିଶ୍ୱାଳ ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 11 ବର୍ଷ ଧରି ଶିକ୍ଷାଦାନ କରିଆସୁଅଛି। ଆଜିର ଏହି ଶିକ୍ଷକ ବିକାଶ ପ୍ରଶିକ୍ଷଣ ଶିବିରରେ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷକ ହେଲେ ସମାଜର ମୁଖ୍ୟ ବା ମେରୁଦଣ୍ଡ। ଆଜିର ଏହି ବିଶୃଙ୍ଖଳିତ ସମାଜ ପାଇଁ ବାସ୍ତବରେ ଏ ଶିକ୍ଷକ ଜାତି ଜଣେ ସୁଶିକ୍ଷକ ଭାବରେ କିପରି ସାମଗ୍ରିକ ବିକାଶ ହୋଇପାରିବ ଛାତ୍ରଛାତ୍ରୀମାନଙ୍କ ଭିତରେ ବା ସମାଜର କଲ୍ୟାଣ ହୋଇପାରିବ ସେଥିରେ ମୁଁ କିପରି ସହାୟ ହୋଇପାରିବି ବା ସମାଜର ମଙ୍ଗଳ ପାଇଁ ମୁଁ କିପରି କାର୍ଯ୍ୟ କରିବି ଏହା ମୋର ଲକ୍ଷ୍ୟ। ଅଧ୍ୟାପକ କ୍ଷିତିଶ ଜେନା ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁର ବ୍ୟକ୍ତିଗତ ଜୀବନରେ ସମାଜସେବାକୁ ବ୍ରତ ରୂପେ ଗ୍ରହଣ କରିଛି ଏବଂ ଶିକ୍ଷକ ଜାତି ଏ ରାଷ୍ଟ୍ର ନିୟନ୍ତା ଶିକ୍ଷକ ସାଧାରଣ ନୁହନ୍ତି। ଶିକ୍ଷକମାନଙ୍କର ବିକାଶ ହେଲେ ରାଷ୍ଟ୍ରର ବିକାଶ ହେବ, ଶିକ୍ଷକମାନଙ୍କ ଉନ୍ନତି ହେଲେ ଏ ରାଷ୍ଟ୍ର ଆଗେଇବ। ସେଇଥିପାଇଁ ଆମର ଅରବିନ୍ଦ, ଗାନ୍ଧୀଜୀ ଏବଂ ରାଷ୍ଟ୍ରନାୟକ ସ୍ୱାମୀ ବିବେକାନନ୍ଦ ଏ ଶିକ୍ଷକମାନଙ୍କ ଉପରେ ଗୁରୁତ୍ୱ କରୁଥିଲେ ଏବଂ ଶିକ୍ଷକ ଜାତିର ବିକାଶ ହେଲେ ଶିକ୍ଷକ ଜାତିର ଫିଜିକାଲ, ମେଣ୍ଟାଲ ଏବଂ ବୌଦ୍ଧିକ, ଆବେଗିକ ଏବଂ କ୍ରିଏଟିଭିଟି ଏବଂ ବିଭିନ୍ନ ପ୍ରକାର ବିକାଶ ଯେତେବେଳେ ହେଇପାରିବ ସେତେବେଳେ ଶିକ୍ଷକମାନେ ଭଲ ଭାବରେ ଶିକ୍ଷାଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର ଶିକ୍ଷା ଜୀବନ ଏବଂ ତାଙ୍କର ବିଦ୍ୟାଳୟ ଜୀବନ, ତାଙ୍କର ବ୍ୟକ୍ତିଗତ ଜୀବନ ଏବଂ ତାଙ୍କର ସମସ୍ତ ପ୍ରକାର ସାମଗ୍ରିକ ଭାବରେ ବିକାଶ କରିବା ପାଇଁ ହେଲେ ଶିକ୍ଷକ ବିକାଶ ହେବାକୁ ପଡ଼ିବ ଏବଂ ଶିକ୍ଷକ ଜାତିକୁ ଆଗେଇ ନେବା ପାଇଁ ହେଲେ, ସମାଜକୁ ଆଗେଇ ନେବା ପାଇଁ ହେଲେ, ଆମର ଛାତ୍ର ସମାଜକୁ ଆଗେଇ ନେବା ପାଇଁ ହେଲେ ପ୍ରଥମ ପାଇଁ ଗୋଟିଏ ଜିନିଷ ଦରକାର ଯେ ଶିକ୍ଷକମାନଙ୍କର ସମସ୍ତ ପ୍ରକାର ବିକାଶ। ସେ କାର୍ଯ୍ୟକ୍ରମକୁ ମୁଁ ଶିବିର ପ୍ରମୁଖ ଭାବରେ ତୁଲେଇ ଆସୁଛି। ଏ କାର୍ଯ୍ୟକ୍ରମ ଜରିଆରେ ଆମେ ଶିକ୍ଷକମାନଙ୍କର ସଚେତନତା କରୁଛୁ ଏବଂ ଏଇଭଳି ଅନୁଷ୍ଠାନମାନଙ୍କରେ ମୁଁ ଯାଇ କାର୍ଯ୍ୟକ୍ରମ କରି ମୋର ନିଜର ବିକାଶ ହେବା ସଙ୍ଗେ ସଙ୍ଗେ ଶିକ୍ଷକ ଜାତିର ବିକାଶ କରିବା ପାଇଁ ସଦା ପ୍ରୟାସ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ମୋର ପରିଚୟ, ମୁଁ ଶ୍ରୀଯୁକ୍ତ ଅନନ୍ତ କୁମାର ପାତ୍ର, ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅନନ୍ତପୁର। 21/7/2019 ଏକ ରବିବାର ସକାଳ 7 ବଟିକା ଠାରୁ ଆରମ୍ଭ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏକ ଦିବସୀୟ ଶିକ୍ଷକ ବିକାଶ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଅଛି। ଉକ୍ତ ଶିବିରରେ ଶିକ୍ଷା କେନ୍ଦ୍ରର ସମସ୍ତ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ରହି ଚଳିତ ବର୍ଷର ଉନ୍ନତମାନର ଶିକ୍ଷାଦାନ କରିବାର ଶିକ୍ଷା ଲାଭ କରୁଛନ୍ତି। 1998 ସ୍ଥାପିତ ହୋଇଥିବା ଏହି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏହିପରି ଏକଦିନିଆ, 5ଦିନିଆ, 7ଦିନିଆ ଶିବିର ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଅଛି। ଏହି ଶିବିରରେ ଆମ ସାରସ୍ୱତ ମହାବିଦ୍ୟାଳୟର ସାଇନ୍ସ ବିଭାଗର ସମ୍ମାନନୀୟ ଗଣିତ ଅଧ୍ୟାପକ ଶ୍ରୀଯୁକ୍ତ କ୍ଷିତିଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଆମ୍ଭମାନଙ୍କୁ ବିଭିନ୍ନ ଶୈଳୀରେ ପାଠ୍ୟଦାନ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରୁଛନ୍ତି। ତାହାକୁ ଆମ୍ଭେମାନେ ସମସ୍ତେ ମାନି ଶିକ୍ଷା କେନ୍ଦ୍ରରେ ସେହିପରି ଶିକ୍ଷା ପ୍ରଦାନ କରିବାକୁ ଇଚ୍ଛୁକ ଅଛୁ। ଧନ୍ୟବାଦ। ମେଗଲିଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଟି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେଗୁଲାର କ୍ଲାସ, ଡାଉଟ କ୍ଲିୟର, ମନ୍ଥଲି ଟେଷ୍ଟ ଏବଂ ପ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ,
ଭେଙ୍କଟେଶ୍ୱର ଏବଂ ଜେଏନ୍କେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା ପଢୁଆ ପଦା ଇନ୍ ଫ୍ରଣ୍ଟ ଅଫ୍ ପ୍ରେସ୍ କମ୍ପ୍ୟୁଟର ବାଲିସର। ମୋବାଇଲ ନମ୍ବର 7978405192371994165933771517।